କାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଓଡ଼ିଶା ରାଜ୍ୟର 12ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। ଗୋପାଳପୁର, ହୀରାକୁଦ, ପାରାଦୀପ, ଜଗତସିଂହପୁର, ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ତାଳଚେର, ବାଲେଶ୍ୱର ଏବଂ କୋରାପୁଟରେ ହେବ ମକ୍ ଡ୍ରିଲ୍। ଯେତେବେଳେ ସାଇରନ୍ ବାଜିବ, ସେ ସମୟରେ ସାଧାରଣ ଜନତା କିପରି ସୁରକ୍ଷିତ ରହିବେ, ସେ ନେଇ ଆମକୁ ଟ୍ରେନିଂ ଦିଆଯିବ। ଆଉ କିଛି ବେସିକ୍ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ, ମକ୍ ଡ୍ରିଲ୍ ସମୟରେ କ'ଣ କ'ଣ କରିବେ, କ'ଣ କ'ଣ ନାହିଁ। ଯେମିତିକି ରହିଗଲା ଶାନ୍ତ ରହିବା। ପ୍ରଥମ ଜିନିଷ, ନିଜକୁ ଶାନ୍ତ କରିବେ। ଅଧିକାଂଶ ଲୋକ କ'ଣ ହେଇଯିବ, କ'ଣ ହେଇଯିବ ଆଗରୁ ହିଁ ଭାବି ଦିଅନ୍ତି। ଆଉ ଦ୍ୱିତୀୟ କଥା ହେଲା, ସରକାରୀ ସୂଚନାକୁ ମାନିବା ଦରକାର। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ତାପରେ ଆମର ଇଣ୍ଟରନେଟ୍ ବ୍ୟବହାର କରିବା ନାହିଁ। ଇଣ୍ଟରନେଟ୍ କ'ଣ ପାଇଁ ବ୍ୟବହାର କରିବା କଥା, ବହୁତ ଜିନିଷ ଗୁଜବ ହୋଇଯାଏ ଇଣ୍ଟରନେଟ୍ ଦ୍ୱାରା। ତ ସେଇ ଜିନିଷକୁ ବି ଫଲୋ କରିବେ। ଆଉ ଲାଇଟ୍ କିଛି ଅନ୍ କରିବେନି, ଏୟାର ଷ୍ଟ୍ରାଇକ୍ ବଗେରା କିଛି ପ୍ରୋବ୍ଲେମ୍ ହୋଇଯାଏ ବୋଧେ। ତାପରେ ଭୟଭୀତ ହୁଅନ୍ତୁ। ମେନ୍ ଜିନିଷ, ଲୋକ ଭୟଭୀତ ହେଇଯାଆନ୍ତି କିଛି ଜିନିଷ ହେବା ଆଗରୁ। ମନେକର ଜଣେ ଅଛି 10 ମହଲା ଉପରେ, ସେ କାମ କରୁଛି। କାମ କରିବା ସମୟରେ କିଛି ଏମିତି କିଛି ଶୁଣିଲା, ଭୟଭୀତ ହେଇକି ଆଗରୁ ସେ ଡେଇଁଦେଲା। କିଛି ଜିନିଷ ହେବା, ଯୁଦ୍ଧ ହେବା ଆଗରୁ ହିଁ ଲୋକ ନିଜ ପ୍ରାଣ ଦେଇଦେବେ। ତ ସେମିତି ନ କରି ଭୟଭୀତ ନ ହୁଅନ୍ତୁ ଆପଣ। ତାପରେ ସୋସିଆଲ ମିଡିଆକୁ ଯାଞ୍ଚ କରନ୍ତୁ, କିଏ ଠିକ କଥା କହୁଛି ଆଉ କିଏ ଭୁଲ କଥା କହୁଛି, ଏଇ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଲୋକ, ଅଧିକାଂଶ ଲୋକ ଡରେଇବାକୁ ଚେଷ୍ଟା କରନ୍ତି। ନ ଡରିକି ଲାଇକ୍ ଆମେ ସରକାରୀ ସୂଚନାକୁ ଫଲୋ କରିବା। ଲୋକ ତ ଡରେଇ ଦିଅନ୍ତି ନା, ଏଇ ଜାଗାରେ ହବ, ସେଇ ଜାଗାରେ ହବ। ତ ଆପଣ ଫାର୍ଷ୍ଟ ଦେଖନ୍ତୁ, ସରକାରୀ ଗାଇଡଲାଇନ୍ସକୁ ଫଲୋ କରନ୍ତୁ ଏବଂ ସରକାରୀ ସୂଚନା ତନ୍ତ୍ରରୁ ତଥ୍ୟ ନିଅନ୍ତୁ। ତ ଏଇସବୁ ଜିନିଷ ଫଲୋ କରନ୍ତୁ। ଆଉ ଯୁଦ୍ଧ ହେବାର ଆଶଙ୍କା ତ ରହିଛି, ତ ଏ ନେଇ ଆମକୁ କିଛି ସାଧାରଣ ଜନତା କିପରି ନିଜକୁ ସୁରକ୍ଷିତ କରିବେ, ତ ସେସବୁ ଜିନିଷ ଶିଖିବା ଦରକାର। କାଲି ଅପରାହ୍ନ 4ଟାରେ ହବ, ମେ 7 ତାରିଖ ଅପରାହ୍ନ 4ଟାରେ ବାଜିବ, ସରି, 4ଟାରେ ବାଜିବ ସାଇରନ୍। ତ ଓଡ଼ିଶାର 12ଟି ସ୍ଥାନରେ ହେବ ଏଇ ମକ୍ ଡ୍ରିଲ୍। ଆଉ ଥରେ ମୁଁ କହୁଛି, ଗୋପାଳପୁର, ହୀରାକୁଦ, ପାରାଦୀପ, ଜଗତସିଂହପୁର, ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ତାଳଚେର, ବାଲେଶ୍ୱର ଏବଂ କୋରାପୁଟରେ ହେବ ମକ୍ ଡ୍ରିଲ୍। ଯଦି ଯୁଦ୍ଧ ହୁଏ କିମ୍ବା କୌଣସି ଜରୁରୀକାଳୀନ, ସରି, ଜରୁରୀକାଳୀନ ପରିସ୍ଥିତି ହୁଏ, ତ ଏଇସବୁ ଗାଇଡଲାଇନ୍ସ ଆମକୁ ଫଲୋ କରିବା। ଆଉ ସେ ନେଇ ଆମକୁ ଟ୍ରେନିଂ ଦିଆଯିବ, କେମିତି ଆମେ ଏଇ ସମୟରେ ସୁରକ୍ଷିତ ରହିପାରିବା। ତ ଆଶା କରୁଛି ଭିଡ଼ିଓରୁ ଆପଣ କିଛି ଜାଣିପାରିଥିବେ, କିଛି ସୂଚନା ପାଇଥିବେ। ଏମିତି ଭିଡ଼ିଓସ୍ ଦେଖିବାକୁ ଆମକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଧନ୍ୟବାଦ।